जाए तुम कहल मुझे यही समय तुमको भाई आम घर को नहीं जाए ताले आम घर आम बापा घर मान सम्मान किसी रही तो संभव मानिବାକୁ ପଡ଼ିବ ତମ ଯୁକ୍ତିକୁ ଏଇଥିପାଇଁ ତମେ ତାହେଲେ ମୋ ସହିତ ମିଛ ଭଲ ପାଇବାର ଅଭିନୟ କରୁଥିଲ କହୁଥିଲ କଣ ତମକୁ ମୁଁ ବହୁତ ଭଲ ପାଏ ତମ ବିନା ମୁଁ ଗୋଟେ ସେକେଣ୍ଡ ବଞ୍ଚି ପାରିବିନି ତମେ ହଉଛ ମୋ ସ୍ୱପ୍ନ ରାଇଜର ନାୟିକା ତମକୁ ନେଇ ମୁଁ ମନେ ମନେ ଅନେକ ସ୍ୱପ୍ନ ଦେଖିଛି ତମେ କଣ ଭାବିଛ ଏମିତି ମିଠା ମିଠା କଥା କହି ତମେ ଗୋଟେ ସୁନ୍ଦରୀ ଛୁଆଙ୍କ ମନ କିଣିବ ତମେ ମୋ ବାପାଙ୍କ ବିଷୟରେ ମୋ ପାଖରେ ସବୁ କହିଲ ନା ହେଲେ ମୋ ବାପାଙ୍କର ପରେ ସମାଜରେ ସ୍ଥିତି ମାନେ କିଛି ନାହିଁ କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନରୁ କେବେ ହେଲେ ଓହରି ପାରିବିନି ମୁଁ ଯଦି ସେଇ ପ୍ରଶ୍ନ ଭାଇଙ୍କୁ ପଚାରେ ଆପଣ ମୁଁ କେହି ଜଣେ ହିସାବ ଆଣୁଛି ଏମିତି ଗୋଟେ ଗୋଟେ ବିଷମ ପରିସ୍ଥିତିରେ ମୁଁ ଆସିଥାଏ ओहो बोलतो आम बाहर कि परस्पर अलग हेलु एथर तुम कौन अच्छी ଅଛି मुहरे झिटिमिटी कहेर साम्बादिक सहर प्रत्येक दिन प्रत्येक घटना मो पत्रिकार स्थान आज घटना मो पत्रिकार स्थान पाई କିନ୍ତୁ ସର ବାବୁ अरे डरिबार किछि नहीं हाथ रिपोर्ट मैरेज बॉन्ड पेपर आपको पाठ्य करी तमे तम हक चाहि परबो अरे डरि गले तमे हारि छिबो जे निज अभ्यास पर केबे पहुंच पाइबो ଏଇ ପାଣ୍ଠି ବକାଙ୍କ ଭଳି ଠିଆ ହେଇଛ ଚାଲ ଚାଲ ଏଠୁ ଆସ आरंभ मात्र देखा जाऊ आग को कौन कौन सब होउची